ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। kantabanji ଶ୍ରୀ ନବୀନ ପଟ୍ଟନାୟକ। ଏବେ ରାଜ୍ୟ ରାଜନୀତିର ଫୋକସ୍ ପଶ୍ଚିମ ଓଡ଼ିଶା। ଏଥର ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଛନ୍ତି ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସର ବହୁ ହେଭିୱେଟ୍ ନେତା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ଶରଦ ପଟ୍ଟନାୟକ ନୂଆପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ନିର୍ବାଚନୀ ମଇଦାନରେ ଏବେ ବଡ଼ ନେତାଙ୍କ ଭିଡ଼। ଏହି ତିନି ବଡ଼ ନେତାଙ୍କ ବ୍ୟତୀତ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆହୁରି ଅନେକ ହେଭିୱେଟ୍ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସାଂସଦ ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଣବ। ସେହିଭଳି ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ସୋନପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବୌଦ୍ଧରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମାତ। ବୀରମହାରାଜପୁରରେ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 38 ବିଧାନସଭା ଆସନରୁ 22 ସିଟ୍ ବିଜେଡି ଖାତାକୁ ଆସିଥିଲା। ଏଥର ସଂଖ୍ୟା ବଢ଼ାଇବା ଲାଗି ପଶ୍ଚିମ ଓଡ଼ିଶା ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ସଭାପତି ଓ ସାଂଗଠନିକ ସମ୍ପାଦକ। 2019ରେ ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ହାତେଇଥିବା ବିଜେପି ଏଥର ମଧ୍ୟ ନିର୍ବାଚନକୁ ନେଇ ଖୁବ୍ ସିରିୟସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟ ରାଉରକେଲାରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଲାଙ୍ଗୀର ମଇଦାନରେ ବି ଅଛନ୍ତି ବିଜେପିର ଦୁଇ ଟାଣୁଆ ନେତା। ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ପାଟନାଗଡ଼ରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପାଟନାଗଡ଼ ରାଣୀ ସଙ୍ଗୀତା ସିଂହଦେଓ। ଭବାନୀପାଟଣାରୁ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପୁଣି ବିଜେପି ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏଥର ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ଲୋକସଭା ଆସନ ହାତେଇ ମୋଦିଙ୍କ 400 ପାର ମିଶନକୁ ସଫଳ କରିବାକୁ ପୁରା ଦମ୍ରେ ଲାଗିଛି ବିଜେପି। କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାକୁ ବେଶ୍ ଗୁରୁତ୍ୱ ଦେଇଛି। ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରଦ ପଟ୍ଟନାୟକ। ସେହିଭଳି 40 ବର୍ଷ ପରେ ପୁଣି ଥରେ ବିଧାନସଭା ଯିବାକୁ ମନ ବଳାଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା ଭକ୍ତ ଦାସ। ସେ ନର୍ଲାରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀରରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ବ୍ରଜରାଜନଗରରୁ କିଶୋର ପଟେଲଙ୍କ ଭଳି କଂଗ୍ରେସର ବଡ଼ ନେତା ମଇଦାନରେ ଅଛନ୍ତି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ପଶ୍ଚିମ ଓଡ଼ିଶା। ଏବେ ସବୁ ଦଳର ହେଭିୱେଟ୍ ପଶ୍ଚିମ ଓଡ଼ିଶା ନିର୍ବାଚନୀ ମଇଦାନରେ ଥିବାରୁ ଏଠାରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି।